गुरु ब्रह्मा गुरु विष्णु गुरुदेव महेश्वर गुरु साक्षात परम ब्रह्म तस्मै श्री गुरवे नमः। नमस्कार प्रतिगार सुंदर परिसर को अपन मान को समस्त को स्वागत। बहुत दिन तले ओडियार गोटे मुवि आसीला सुपर मिछुआ। से मुवीर कथावस्तु या थिला जे नायक से मिछ कहकर नायिका सहित बहुत करते बहुत कर घर को आसी से प्राक्टिकाली देखी घर सेमती किसी ना से जन तुच्छा दरिद्र लोक आपर से डिवोर्स दे दिगरे या दिगरे सेटल होती। परवर्त पर्यायर नायक जनक कठिन परिश्रम कर पोजिशन को आसी पुनः मिलन होता सिनेमा। प्रत्येक शुक्रवार दिन जिते फिजिकल अपॉइंटमेंट मोर थाए बहुत सारा क्लाइंट था प्रत्येक फ्राइडे प्राय 100 पीपुल सहित कनेक्टिविटी होता है ताठ अधिका भी बेले बेले जाए। तो गत शुक्रवार गोटे अजब केस आसी मो पाखे पहुँचला झीटे यह कह कथा जे से मत मिछ कहीकि बाहरी कि बहुत भल कि तथापि भी मुझे ग्रहण करें जेहेतु से मत मिछ कही कौन मिछ कहले ना से मिछरे कहले से बैंक रे चाकरी करें देखला बेलू से किसी करती बैंक जाती एमती लोन फोन सब करती भितर सामर्थ्य अच्छे ना हाँ सामर्थ्य अच्छे से करें कि एवं तो करना बुझे मिछ से कहले बाप घर लोक कहले दीटा जाक एका कथा मिछ कहीकि आम घर बाहर करदे कि मुझे डिवोर्स देवी कहीं देवी ना मो बाबा इज्जत पाई डिवोर्स देवी बोले आप स्वामी को कैसे भल पाती ना बिलकुल भल पाए केवल बाबा माँ को खुशीपी मुझे सहित अच्छी पाखे से जनक था स्त्री एपर बयान चली थाए मुरवे सब कथा को शुणु थाए कौन ओपिनियन देवी कि बुझीपार न थाए उभयर जातक को मु तर्जमा कली तर्जमा कलापर यह जान ली जे आप दुज चाहिए भी कहीं क्या डिवोर्स करें से हिंसा मुझे शुणेली जे आप जिते चेष्टा करते आप क्या डिवोर्स करें आपण हजबैंड इन फ्यूचर बा भविष्य जो भल मनीष भल जब्रे भल चाकरी जो मनीष आपको वेट करने को पड़ो कि गोटे कथा को बारंबार कहते जे जेहेतु से मत मिछ कही तमाम जीवन मु ग्रहण करें एटी भूल कहार ठीक कहार से कथा आम भितर भिन्न भिन्न ओपिनियन आसीपा आम झी को भी दोष दे पारे पु को भी दोष दे पारे किंतु यही शास्त्र गोटे बड़ सुंदर कथा कहे जानियात प्रेषणे भृत्यान बांधवान व्यसनागमे मित्र चापित कालेन्तु भार्यं च विभव क्षये जदि क्या किसी काम लगे घरे रखी केमती परीक्षा करेंगे ना जदि आपसी कम लगे कार्य लगे तेल आपर भलमंद जापर कितन जन लोक कुटुंब बंधु पत्नी एम को जानवाक आपण पाखे अर्थ नैसा नप चाकरी बाकी सब पल आपल आशा करूबे से समय हिंसा परीक्षा कले जापर भल गाड़ी चलुंट मोटा सुना चेन पकई बंधु बांधव कुटुंब समस्त कह आर पिलाटा भारी बढ़िया पिलाटे जहाँ जहाँ असुविधा हम आपण पाखे आज पहुँची जब आपण भल मनीष आपण बाबा भल पैसा अच्छे आपड़ भल दामी गाड़ी चलुंट सांग मानक नहीं करके गला दुकान में भल होटेल खावाक दौरान
ତାଙ୍କ ପାଇଁ ପଇସା ଖର୍ଚ୍ଚ କରୁଛନ୍ତି ତାହେଲେ ଆପଣ ସେମାନଙ୍କର ନେତା ସାଙ୍ଗମାନେ କହିବେ ଆମର ଏଇଟା ଗୋଟେ ଭଲ ସାଙ୍ଗ ବାସ୍ ତାପରେ ଆସୁଛନ୍ତି ପତ୍ନୀ ଯେତେବେଳେ ଆପଣଙ୍କ ପାଖରୁ ପଇସା ସରିଯିବ ସବୁ ସରିଯିବ ସେ ସମୟରେ ଯଦି ପତ୍ନୀ ଆପଣଙ୍କ ସହିତ ଅଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ସହାୟତାର ହାତ ବଢ଼ାଉଛନ୍ତି ତାହେଲେ ସେ ହେଉଛନ୍ତି ସୁପତ୍ନୀ ଦେଖନ୍ତୁ ରାମାୟଣରେ ରାଘବେନ୍ଦ୍ର ସରକାର ରାମଙ୍କୁ ମା ସୀତାଙ୍କୁ ଯେତେବେଳେ 14 ବର୍ଷ ଆସିଗଲା 14 ବରିଷ ରାମ ବନବାସୀ ତାପସ ବେଶ ବିଶେଷ ଉଦାସୀ ରାମ କହୁଛନ୍ତି ଯେ ଆମେ ରାଜା କ'ଣ ହବା ଏ ଛୋଟିଆ ରାଜ୍ୟରେ କି ରାଜା ମୁଁ ବର୍ତ୍ତମାନ ଆସନ୍ତାକାଲିଠୁ 14 ବର୍ଷ ବଣକୁ ଯିବି ଏ ପୁରା ଜଙ୍ଗଲ ରାଜ୍ୟ ମୋତେ ବାପା ଦେଇଛନ୍ତି ସେତେବେଳେ ମା ସୀତାଙ୍କ ଆଖି ନିର୍ବିକାର ଆଉ ନିର୍ଲିପ୍ତ ନିର୍ମୋହ ନିର୍ବିକାର ସହାସ୍ୟ ବଦନରେ ସହାସ୍ୟ ନେତ୍ରରେ ସେ ସ୍ୱାମୀଙ୍କୁ କହିଛନ୍ତି ଯେ ତମ ଜାଗା ଯୋଉଠି ମୋ ଜାଗା ସେଇଠି ତମେ କୁଡ଼ିଆରେ ଶୋଇଲେ ମୁଁ ବି ତମ ପାଦ ତଳେ କୁଡ଼ିଆରେ ଶୋଇଯିବି ତମେ ବୃକ୍ଷ ତଳେ ଶୋଇଲେ ମୁଁ ବି ସେଇ ବୃକ୍ଷ ତଳେ ଶୋଇଯିବି କିନ୍ତୁ ତୁମ ସାଥିରେ ରହିବି ଜୀବନସାଥୀ ପରା ଜୀବନସାଥୀର ଅର୍ଥ ଆଉ କ'ଣ ତମାମ ଜୀବନର ସାଥୀ ଯେପର୍ଯ୍ୟନ୍ତ ଜୀବନ ଅଛି ସେ ପର୍ଯ୍ୟନ୍ତ ତମେ ମୋର ସାଥୀ ମୁଁ ତୁମର ସାଥୀ ପତ୍ର କୁଟୀର କି ତରୁ ତଳେ ଇଚ୍ଛା ତୁମ ପାଶେ ରହିଥିବି ତୁମେ ଥିଲେ ପାଶେ କୋଟି ଐଶ୍ୱର୍ଯ୍ୟରେ ତୁମେ ଥିଲେ ପାଶେ କୋଟି ଐଶ୍ୱର୍ଯ୍ୟରେ ଲୋଭ ନାହିଁ ମୋର ଲୋଭ ନାହିଁ ତୁମ ପାଦ ତଳେ ମଥା ଦେଇ ସାରା ଜୀବନ ମୁଁ କାଟିଦେବି ତମ ପାଦ ତଳେ ତମାମ ଜୀବନ ମୁଁ କାଟିଦେବି ମୋର ରାଜ୍ୟ ଦରକାର ନାହିଁ ଐଶ୍ୱର୍ଯ୍ୟ ଦରକାର ନାହିଁ ମା ସୀତା ସବୁ କାଢ଼ିଦେଇଛନ୍ତି ରାଘବେନ୍ଦ୍ର ସରକାର ସବୁ କାଢ଼ିଦେଇଛନ୍ତି ଖାଲି ମଥାର ମଣି ମାଙ୍କ ମସ୍ତକରେ ଯାହା ଗୋଟେ ସୁହାଗିନୀର ଶୋଭା ଯେଉଁ ମୁଦିକୁ ଜନକ ଦେଇଥିଲେ ରାମଙ୍କ ହାତରେ ସେଇ ରତ୍ନ ମୁଦ୍ରିକା ରାମ ରଖିଛନ୍ତି ବାସ୍ ଆଉ କିଛି ନାହିଁ ଶୂନ୍ୟ ହସ୍ତରେ ପତ୍ନୀ ଇଏ ହେଉଛି ପତ୍ନୀର ସ୍ୱଭାବ ଇଏ ହେଉଛି ପତ୍ନୀର ସ୍ୱଭାବ ଆଉ ପତ୍ନୀର ଅସଲ ପରୀକ୍ଷା ହିଁ ସେହି ସମୟରେ ହୁଏ ଦୁଃଖ ଦୁର୍ଦ୍ଦିନ ସମୟରେ ଏମିତି ବହୁତ ସୁପତ୍ନୀଙ୍କୁ ମୁଁ ଦେଖିଛି ଅନେକ ସୁପତ୍ନୀଙ୍କୁ ମୁଁ ଦେଖିଛି ମୋ ଆଖିରେ ତ ଲୁହ ଆସିଯାଏ ବେଳେବେଳେ ପତ୍ନୀମାନଙ୍କର ଏ ନିର୍ବିକାର ସେବା ପାଇଁ ମନେ ପଡ଼ୁନି ଠିକରେ ଜାଗା କେଉଁଟା ହଜବେଣ୍ଡଙ୍କର ଭଲ ଇନକମ୍ ଥିଲା କୋଭିଡ଼ରେ ସବୁ ବେପାର ଭାସିଗଲା ସରିଗଲା ଏବଂ କୋଭିଡ଼ ଆଟାକ୍ ହେଲା ପରେ ଧୀରେ ଧୀରେ ତାଙ୍କ ଦେହ ଖରାପ ହେଲା ପାରାଲାଇଜ୍ ହୋଇଗଲେ ପାରାଲାଇଜ୍ ହେଲା ପରେ ଭଲ ହେଲେ କିନ୍ତୁ ଭଲରେ ଚାଲିପାରୁନଥାନ୍ତି କିନ୍ତୁ ସ୍ତ୍ରୀ ବାହାରିଲା ଆଗକୁ ସ୍ୱାମୀ ଯାହା କରୁଥିଲେ ସ୍ତ୍ରୀ ସେୟା କରୁଛନ୍ତି ସ୍ୱାମୀଙ୍କର ସେବା କରୁଛନ୍ତି ଏମିତି ଘର ବି ମୁଁ ଦେଖିଛି ତେଣୁକରି ସେ ସ୍ୱାମୀ ଭାଗ୍ୟବାନ ଯାହା ପାଖରେ ଜଣେ ଭଲ ସ୍ତ୍ରୀ ଅଛି ସେ ସ୍ତ୍ରୀ ଭାଗ୍ୟବାନ ଯାହା ପାଖରେ ଜଣେ ଭଲ ସ୍ୱାମୀ ଅଛି କାରଣ ତମାମ ଜୀବନ ଜଣେ ସ୍ତ୍ରୀ ହିଁ ଜଣେ ସ୍ୱାମୀ ପାଖରେ ଥାଏ ଆଉ ସମସ୍ତେ କିଛି କାଳର ଅଭିନୟ ପରେ ନିଜ ନାଟକର ଦୃଶ୍ୟ ସାରିଲା ପରେ ଗ୍ରୀନ୍ ରୁମ୍ରେ ପେଣ୍ଟିଂ ରୁମ୍ରେ ଅପେକ୍ଷା କରିଥାନ୍ତି ପରବର୍ତ୍ତୀ ଦୃଶ୍ୟ ପାଇଁ କିନ୍ତୁ ଗୋଟିଏ ସମ୍ପର୍କ ଯେ ତମାମ ଜୀବନ
ସେଇଥିପାଇଁ ତ ଅର୍ଦ୍ଧାଙ୍ଗିନୀ ବୋଲି କହନ୍ତି, ଛାଇ ଭଳି ଥାଏ। କଥା ଲମ୍ବିଲେ ଆଗକୁ ଯିବ, ତେଲ ଲୁଣର ସଂସାରକୁ ବଖାଣିଲେ ସମୟ ନିଅଣ୍ଟ ପଡ଼ିବ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଏବେ ପଞ୍ଜିକା ସମ୍ପର୍କରେ ଜାଣିବା। ଆଜି 17 ସେପ୍ଟେମ୍ବର 2024 ବିକ୍ରମ ସମ୍ବତ 2081 ଶକାବ୍ଦ 1946 ସାଲ 1432 ଗଜପତିଙ୍କ 67 ଅଙ୍କ, ଦକ୍ଷିଣାୟନ 68 ଅଙ୍କ, ଦକ୍ଷିଣାୟନ ଶରତ ଋତୁ, କନ୍ୟା 2 ଦିନ, ଭାଦ୍ରବ 38 ଦିନ, ଶୁକ୍ଲପକ୍ଷ ମଙ୍ଗଳବାର। ଆଜି ଚତୁର୍ଦ୍ଦଶୀ, ଦିବା 11:42 ପର୍ଯ୍ୟନ୍ତ, ପରେ ପୂର୍ଣ୍ଣିମା ଭୋଗ ହେବେ। ନକ୍ଷତ୍ର ଶତଭିଷ, ଦିବା 1:51 ପର୍ଯ୍ୟନ୍ତ, ପରେ ପୂର୍ବା ଭାଦ୍ରପଦ, ଚନ୍ଦ୍ରମା କୁମ୍ଭରାଶିରେ ଅବସ୍ଥାନ କରିବେ। ଆଜି ଯୋଗିନୀ ପଶ୍ଚିମ ଦିଗରେ ରହୁଛନ୍ତି, ଦିବା 11:42 ପର୍ଯ୍ୟନ୍ତ, ପରେ ବାୟବ୍ୟକୁ ଯିବେ। ଘାତବାର ମକର ରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର ମିଥୁନ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ତିଥି ନାସ୍ତି, ଘାତ ନକ୍ଷତ୍ର ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 1:51 ପର୍ଯ୍ୟନ୍ତ ଶୁଭ ମୁହୂର୍ତ୍ତ। ବ୍ରହ୍ମ ମୁହୂର୍ତ୍ତ 3:57 ପ୍ରଥମ 4:54 ମିନିଟ୍, ଅଭିଜିତ ମୁହୂର୍ତ୍ତ 11:16 ଦିବା 12:04, ଗୋଧୂଳି ମୁହୂର୍ତ୍ତ 5:34 5:58। ଅଶୁଭ ସମୟ ରାହୁକାଳ ଦିନ 2:42 4:14, ଗୁଳିକାକାଳ ଦିବା 11:39 ଦିବା 10:00, ଯମଘଣ୍ଟ କାଳ ପ୍ରାତଃ 8:36 ଦିବା 10:07। ଏଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବାର ସମୟ। 5 ଅଫ୍ ଫଣ୍ଡସ୍ 2 ଅଫ୍ ସୋର୍ସ, ଶୁଭଙ୍କ 8, ଶୁଭରଙ୍ଗ ଲାଲ। ଆଜି ସମ୍ପର୍କମାନଙ୍କ ପ୍ରତି ତୀକ୍ଷ୍ଣ ଦୃଷ୍ଟି ରହିବା ଦରକାର, ସେମାନଙ୍କ ସହିତ ସନ୍ଧି ସର୍ତ୍ତ ସ୍ଥାପନ କରିବା ଶିଖନ୍ତୁ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ, କେହି ଆପଣଙ୍କୁ ଅର୍ଥ ପ୍ରଦାନ କରିପାରେ, ଆୟ ବ୍ୟୟ ପ୍ରାୟ ସମାନ ରହିବ ବୋଲି ଦେଖାଯାଉଛନ୍ତି। ହେଲ୍ଥର କେୟାର ନେବାର ଆବଶ୍ୟକତା ଅଛି, ସ୍ୱାସ୍ଥ୍ୟ ପ୍ରତି ସତର୍କତା ଅବଲମ୍ବନୀୟ। ଆଜି ଯଦି କୌଣସି ଜାଗାକୁ ଯାତ୍ରା କରିବାକୁ ଚାହୁଁଛନ୍ତି ନକଲେ ଭଲ, ଯଦି କରୁଛନ୍ତି ତେବେ ଆପଣଙ୍କୁ ଟିକେ କେୟାରଲି ଯିବାକୁ ପଡ଼ିବ। ମାନସିକ ସ୍ଥିତି ଟିକେ ବିଗିଡ଼ିବ, ଆପଣ କ'ଣ କରିବେ କ'ଣ ନ କରିବେ ଏ ଚୌହଦି ଭିତରେ ଆଜି ବନ୍ଦୀ ହୋଇପାରନ୍ତି। ଆଜି ବନ୍ଧୁତ୍ୱ ବିଗିଡ଼ିପାରେ, ସମ୍ପର୍କରେ ଖରାପ ପ୍ରଭାବ ପଡ଼ିପାରେ। କର୍ମବାଦୀ ହୁଅନ୍ତୁ, ବାସ୍ତବବାଦୀ ହୁଅନ୍ତୁ, ବାସ୍ତବତାକୁ ଆପଣେଇକରି ଆଗକୁ ବଢ଼ନ୍ତୁ। ପାରିବାରିକ ଜୀବନରେ ଛୋଟମୋଟ କଥାକୁ ନେଇ ମତଭେଦ ମତାନ୍ତର ଆସିପାରେ, ତ ଆପଣଙ୍କୁ ଆଜି ସତର୍କତା ଅବଲମ୍ବନ କରିବାର ଅଛି, ବାଣୀକୁ ସୌମ୍ୟ କରିବାର ଅଛି। ପ୍ରତିକାର ରାଧାକୃଷ୍ଣଙ୍କୁ ତୁଳସୀ ଅର୍ପଣ କରନ୍ତୁ। ବୃଷ ରାଶି ଦ ହ୍ୟାଙ୍ଗମ୍ୟାନ୍ ଦ ଟାୱାର 5 ଫଣ୍ଡସ୍ ଏଗେନ୍, ଶୁଭଙ୍କ 2, ଶୁଭରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଜିଦ୍ଦିପଣକୁ ଛାଡ଼ନ୍ତୁ, ବାସ୍ତବବାଦୀ ହୁଅନ୍ତୁ, କାହା ପ୍ରତି ନିଷ୍ଠୁର ବା ଖରାପ ବ୍ୟବହାର କରନ୍ତୁ ନାହିଁ, ଓଭର କନ୍ଫିଡେଣ୍ଟ ବିଲକୁଲ ବି ହୁଅନ୍ତୁ ନାହିଁ। କୌଣସି ଏକ୍ଜାମ୍ ଯଦି ଆଜି ଅଛି, ଆଜି ବଢ଼ିଆସେ କେୟାରଲି ପରିଶ୍ରମ କରିକି ଆପଣ ଏକ୍ଜାମ୍ ଦିଅନ୍ତୁ। ଆଜିର ଦିନରେ ଆପଣଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ, କେହି ଆପଣଙ୍କୁ ଏଣୁ ତେଣୁ ବ୍ୟବହାର କରିପାରେ। ଆଜି କିଛି ସୂଚନା ଯାହା ଆପଣଙ୍କ ମନକୁ କିଛି କାଳ ପାଇଁ ବିଚଳିତ କରିପାରେ, କାହାର ବିହେଭ୍ କାହାର ବ୍ୟବହାର ଆପଣଙ୍କୁ ଆଘାତ ଦେଇପାରେ। ପତିପତ୍ନୀର ସମ୍ପର୍କ ଉପରେ କିଛି ଖରାପ ପ୍ରଭାବ ପଡ଼ିପାରେ, ବାବା ମାଆଙ୍କ ହେଲ୍ଥକୁ ନେଇ ଟିକେ କସସ ରହିବେ। ସନ୍ତାନ ସନ୍ତତିଙ୍କ ବ୍ୟବହାରରେ ଆପଣ ଏତେ ବେଶୀ ଖୁସି ରହିବେନି, ଆଜି ନିଶ୍ଚିତ ଭାବରେ ବଜରଙ୍ଗ ବାଣ ପାଠ କରିବେ। ମିଥୁନ ରାଶି ପେଜ୍ ଅଫ୍ ସୋର୍ସ କୁଇନ୍ ଅଫ୍ ଫଣ୍ଡସ୍ 6 ଅଫ୍ ଫଣ୍ଡସ୍, ଶୁଭଙ୍କ 5, ଶୁଭରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ସୁସମ୍ପର୍କ ସମସ୍ତଙ୍କ ସହିତ ଆପଣଙ୍କର ରହିବ, ଆର୍ଥିକ ଦିଗ ବହୁତ ବେଶୀ ବଢ଼ିଆ ରହିବ, ବ୍ୟୟ କମ୍ ରହିବ, ଆୟ ଅଧିକା ରହିବ, ହେଲ୍ଥ ଆଜି ବହୁତ ଭଲ ରହିବ ଆପଣଙ୍କର, ସ୍ୱାସ୍ଥ୍ୟବାନ ମଣିଷ ବୋଲି ଆମେ କହିପାରିବା। ଆଜି ଦୂରଯାତ୍ରା କରିପାରନ୍ତି, ଯଦି କରିବାକୁ ଚାହୁଁଛନ୍ତି କରନ୍ତୁ, କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବି ଆଜିର ଦିନରେ ଆପଣ ନେଇପାରନ୍ତି। ଆଜିର ଦିନରେ ଆପଣଙ୍କୁ ବହୁତ କିଛି ଗୁଡ୍ ନ୍ୟୁଜ୍ ମିଳିପାରେ, ବଢ଼ିଆ ଭାବରେ ଆଜି ମାନସିକ ସ୍ଥିତି ଆପଣଙ୍କର ରହିବ। ବନ୍ଧୁତ୍ୱ ବନ୍ଧୁତା ନୂତନ ସମ୍ପର୍କର ସୂତ୍ରପାତ ଆଜିର ଦିନରେ ନିଶ୍ଚିତ ଭାବରେ ହେବ। ଆଜି ନୂଆ କାମ ହାତକୁ ଆସିପାରେ, କର୍ମ ଜୀବନରେ ଆପଣଙ୍କୁ ସଫଳତା ବି ମିଳିପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଗୁଡ୍ ନ୍ୟୁଜ୍ ଦେବ, ରୋଜଗାର ସ୍ୱରୂପ ଆପଣ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। କର୍କଟ ରାଶି କାର୍ଡ଼ ଆସୁଛନ୍ତି 8 ଅଫ୍ ସୋର୍ସ
10 ଅଫ୍ କପ୍ସ 9 ଅଫ୍ ସୋର୍ଡ଼ସ୍। ଶୁଭଙ୍କ ଦୁଇ ଶୁଭ ରଙ୍ଗ ଧଳା କର୍କଟ ରାଶିର ବ୍ୟକ୍ତିମାନେ ଗୋଟେ ସୁନ୍ଦର ପାରିବାରିକ ଜୀବନର ଏକ ସୁନ୍ଦର ଚିତ୍ରଟିଏ ଦେଖାଯାଉଥିଲା ବେଳେ ଆପଣ ଅତୀତକୁ ବହୁତ ବେଶୀ ଭୁଲି ସାରିଛନ୍ତି, କିନ୍ତୁ ଓଠରେ ହସ ଥିବ ସିନା, ହୃଦୟରେ କୌଣସି ନା କୌଣସି କଥାକୁ ନେଇକରି ଆପଣଙ୍କର କିଛି ଗୋଟେ କଥା ବୁଲୁଥିବ। କାହାକୁ ବିଶ୍ୱାସ କରିବି ନ କରିବି, କାହା ସହିତ ମୁଁ ସହମତି ରହିବି ନ ରହିବି, ଏଇ ଶବ୍ଦମାନେ ଆପଣଙ୍କ ଭିତରେ ବାରମ୍ବାର ବାରମ୍ବାର ବଦଳୁଥିବେ। ପଦ ପଦବୀକୁ ନେଇକି ଭୟ ଆପଣଙ୍କ ମନରେ ଆସିପାରେ, ସନ୍ତାନ ସନ୍ତତିଙ୍କ ସମ୍ପର୍କିତ ଚିନ୍ତା ବଢ଼ିପାରେ, କିନ୍ତୁ ପତିପତ୍ନୀଙ୍କ ଭିତରେ ସମ୍ପର୍କରେ ମଧୁରତା ସରଳତା ସୁସ୍ଥତା ଦେଖାଯିବ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ନକାରାତ୍ମକ ଚିନ୍ତା ଚେତନା ଆପଣଙ୍କ ମାନସପଟରେ ଉଙ୍କି ମାରିପାରେ। ପ୍ରତିକାର ସ୍ୱରୂପ ମା ବଗଳାଙ୍କର ସ୍ତୋତ୍ରପାଠ କରନ୍ତୁ। ସିଂହ ରାଶି କାଣା ଆସୁଛନ୍ତି 9 ଅଫ୍ ୱାଣ୍ଡସ୍ କିଙ୍ଗ୍ ଅଫ୍ କପ୍ସ 10 ଅଫ୍ ସୋର୍ଡ଼ସ୍। ଶୁଭଙ୍କ ଏକ ଶୁଭ ରଙ୍ଗ ଲାଲ ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ସାମ୍ନାବାଲା ପ୍ରତି ଭାରି ଲୟାଲ ରହିବେ। ଆଜିର ଦିନରେ ଆପଣ ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବାର ସୁନ୍ଦର ଚେଷ୍ଟା କରିବେ, ସଫଳ ବି ହେବେ, ବନ୍ଧୁତ୍ୱ ପ୍ରାପ୍ତି ହେବ, କିନ୍ତୁ ବନ୍ଧୁତ୍ୱ ପ୍ରତି ସତର୍କ ରହିବେ। ଆଜି ଭଲ ମଣିଷ ବଦଳରେ ଖରାପ ମଣିଷ ସହିତ ବନ୍ଧୁତ୍ୱ ହୋଇଯିବ, ଯେଉଁ ବନ୍ଧୁତ୍ୱ ଆପଣଙ୍କୁ ବିପଦ ଆଡ଼କୁ ବାଟ କଢ଼େଇ ନେବ। ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, ଅନ୍ଧଭାବେ କିଛି ନିଷ୍ପତ୍ତି ନେବେନି। ଆଜି କିଛି ହ୍ୟୁଜ୍ ଆମାଉଣ୍ଟର ଇନ୍ଭେଷ୍ଟମେଣ୍ଟ ବିଲକୁଲ ବି ଆପଣ କରିବେନି, ଯାହା ଆପଣଙ୍କ ପାଇଁ କ୍ଷତି ସାଧନ କରିପାରେ। ବିଦ୍ୟାର୍ଥୀମାନେ ଆଜି ଦିନରେ ବିଶେଷ ଭାବରେ ପରିଶ୍ରମ କରିବେ। ଦିଗାର ସ୍ୱରୂପ ମୁଁ ଘୋଳି ସୂର୍ଯ୍ୟ ନ ଭାଇ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି କାଣା ଆସୁଛନ୍ତି 10 6 ଅଫ୍ ସୋର୍ଡ଼ସ୍ କିଙ୍ଗ୍ ଅଫ୍ ଆଣ୍ଟାର୍କଟିସ୍। ଶୁଭଙ୍କ ପାଞ୍ଚ ଶୁଭ ରଙ୍ଗ ସବୁଜ କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ସମସ୍ତଙ୍କ ପ୍ରତି ସତର୍କ ଦୃଷ୍ଟି ରଖିବାର ଅଛି, ନିଜ ଦ୍ରବ୍ୟର ସୁରକ୍ଷା କରିବାର ଅଛି। ଯଦି ଆପଣ ଦୂରଯାତ୍ରା କରୁଛନ୍ତି ତେବେ ଆପଣଙ୍କୁ ନିଜ ପାଇଁ ଅନ୍ୟମାନଙ୍କ ପାଇଁ କିଛି ନା କିଛି ଯୋଜନା ପ୍ରସ୍ତୁତ କରିକି ଆଗକୁ ଯିବାର ଅଛି। ବ୍ୟବସାୟରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାର ଅଛି, ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବାର ଅଛି। ଓଭର କନ୍ଫିଡେଣ୍ଟ ହୁଅନ୍ତୁନି, ବେପୁରା ମନୋଭାବ ପୋଷଣ କରନ୍ତୁନି। ଆପଣ ଭାବନ୍ତୁନି ଯେ ଆପଣ ଯାହା କରୁଛନ୍ତି ଅନ୍ୟମାନେ ତାକୁ ଜାଣିପାରିବେନି ଦେଖିପାରିବେନି, ତେଣୁକରି ଆପଣଙ୍କ ସିକ୍ରେସିକୁ ଆଜି ଖୋଲିଯିବାର ଭୟ ନିହାତି ଭାବରେ ଆପଣଙ୍କ ପାଖରେ ରହିବ। ଆଜିର ଦିନରେ ଆପଣ ନିରବ ରୁହନ୍ତୁ, ଯଦି ଅନାବଶ୍ୟକ କାମରେ ଆପଣ ଭାଗ ନେଉଛନ୍ତି ସେଥିରେ ଆପଣଙ୍କୁ ଅସମ୍ମାନିତ ହେବାକୁ ପଡ଼ିପାରେ। ପ୍ରତିକାର ସ୍ୱରୂପ ମା ବଗଳାଙ୍କର ସ୍ତୋତ୍ରପାଠ କରନ୍ତୁ। ତୁଳାରାଶି କାଣା ଆସୁଛନ୍ତି ଆପଣଙ୍କ ପାଇଁ 9 ଅଫ୍ ୱାଣ୍ଡସ୍ 4 ଅଫ୍ ୱାଣ୍ଡସ୍ ଦ ଲଭର୍ସ୍। ଶୁଭଙ୍କ ଛଅ ଶୁଭ ରଙ୍ଗ ଧଳା ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଗୋଟେ ସୁନ୍ଦର ପାରିବାରିକ ଜୀବନର ସୁନ୍ଦର ଚିତ୍ରଟିଏ ଦେଖାଯାଉଛନ୍ତି। ଆଜି ଆପଣ ବଢ଼ିଆ ଦେଖାଯାଉଛନ୍ତି, ଦୂରଯାତ୍ରା ବି କରୁଛନ୍ତି, ଆପଣଙ୍କ ଉପରେ ସମସ୍ତେ ଖୁସି ଅଛନ୍ତି। ଆପଣ ଯଦି ସୃଜନାତ୍ମକ ଦିଗରେ କାମ କରନ୍ତି, ଲେଖାଲେଖି ଆକ୍ଟିଂ ଏସବୁ ଦିଗରେ ଆପଣ ଯଦି କାମ କରନ୍ତି, ତ ଆପଣଙ୍କ ପାଇଁ ଆଜି ଦିନଟି ଭାରି ଭାଗ୍ୟଶାଳୀ ଦିନ। କିଛି ଶୁଭ ସୂଚନା ଆଜି ଆପଣଙ୍କୁ ମିଳିବ, ଯାହା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ସନ୍ତାନ ବର୍ଗରେ ଉନ୍ନତି ଦେଖାଯିବ, ମନ କଥା ଖୋଲି କହିବାର ଏକ ସୁ ଅବସର ଆପଣଙ୍କୁ ମିଳିବ। ଅନେକ ଦିନର ବାଦ ବିବାଦ ଅସମ୍ମାନପଣ ଆଜି ଦୂରେଇଯିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ରହିବ ଏବଂ ସମ୍ପର୍କ ଯୋଡ଼ିବାର ଏକ ସୁନ୍ଦର ଦିନଟିଏ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି କାଣା ଆସୁଛନ୍ତି ଜଷ୍ଟିସ୍ 5 ଅଫ୍ ୱାଣ୍ଡସ୍ କୁଇନ୍ ଅଫ୍ ଆଣ୍ଟାକ୍ଲିସ୍। ଶୁଭଙ୍କ ଆଠ ଶୁଭ ରଙ୍ଗଲାଲ ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ବାଣୀକୁ ସୌମ୍ୟ କରିବେ, ରୁକ୍ଷ କରିବେନି, ସମ୍ପର୍କମାନଙ୍କୁ ଅଣଦେଖା କରିବେନି, ମିସ୍ବିହେଭ୍ କରିବେନି, ସମ୍ପର୍କମାନଙ୍କ ପାଖରେ ଇଗୋ ରଖିବେନି, ଅନ୍ୟମାନଙ୍କୁ କ୍ଷମା କରିବା ଶିଖନ୍ତୁ। ଜେନର ତପ ଆଚରନ୍ତି ଦେବେ ତାହାର ବିଘ୍ନ ଚିନ୍ତି, ଆପଣ ଭଲ କାମ କଲାବେଳେ କିଛି ଲୋକ ଆପଣଙ୍କୁ ବିରୋଧାଚରଣ କରିବେ, କିନ୍ତୁ ଭାବେ ଚିନ୍ତି ଆପଣ ତାର ଉତ୍ତର ଦେବାକୁ ଆପଣଙ୍କୁ ପଡ଼ିବ। ହେଲ୍ଥର ବହୁତ ବେଶୀ କେୟାର ନେବେ, ମାନସିକ ସ୍ଥିତିକୁ ଦୃଢ଼ ରଖିବା ପାଇଁ କିଛି କାଳ ଏକାନ୍ତ ସ୍ଥାନରେ ବସନ୍ତୁ। ଆଜି ବନ୍ଧୁତ୍ୱ ଶତ୍ରୁତ୍ୱରେ ବଦଳିପାରେ, କର୍ମ ଉପରେ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ। ବିଦ୍ୟାର୍ଥୀମାନେ ଆଜି ବିଦ୍ୟା କ୍ଷେତ୍ରରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, କୁସଙ୍ଗଠୁ ବାହାରି ଯାଆନ୍ତୁ। ଯାନବାହନ ସତର୍କତା ନିହାତି ଭାବରେ ଆଜି ଦିନରେ ଆମେ କରିବା, ଶତ୍ରୁ ନୁହେଁ ମିତ୍ର ହିଁ ଆଜି ଶତ୍ରୁର କାମ କରିବେ। ଆପଣଙ୍କୁ ହନୁମାନଜୀଙ୍କୁ ଲାଲ ଫୁଲ ଦେବାର ଅଛି,
धनुराशि कड़ा सूचना जजमेंट कड़ा सूचना नाइन अफ सोर्स कड़ा सूचना द सन शिव तीन शिवर हलदिया धनुराशि व्यक्ति मैंने आज दिन आपण निहति भाव गोटे आत्मविश्वास भरा दिन कॉन्फिडेंशियल डे बोली आम कहीपर सुंदर कर्म आड़ को आपन को बाट कढ़ नब आज दिन में किसी गुड न्यूज आपन को मिलूँ सामयिक समय अंधार को देखी डरी जातुनी आसंता काली आपन को पाई स्वर्णमय हम ईश्वर दिव्य आशीर्वाद आप आज पाइबे आज दिन में आपन को मन टिके हल्का हो आर्थिक स्थिति निहति भाव भल रद पदवी प्राप्त ही पारे मिली पारे किसी नुआ काम हाथ को आसी पारे आज संपर्क मानक नहीं आपन भारी खुशी रहिबे हेल्थ रिलेटेड प्रॉब्लम दूर हम तेबे आपन को पॉजिटिव थॉट से आगे जीवार अच्छे महामृत्युंजय मंत्र जप करिवार अच्छे मकर राशि जस्टिस द लवर्स थ्री ऑफ कप्स शुभंग आठ शुभ रंग कॉफी कलर संपर्क चौहदी आज सुंदर बार्ताटी आपन सुनिबा को पाउछंती आज दिन आपन को पाई संपर्क संपर्कित शुभ खबर वैवाहिक जीवन संपर्कित किसी भल खबर आपन को मिले निज जीवनसाथी सहित अनेक अंतरंग सुंदर मुहूर्त आप बीतेबे मनर कथा खोली कहार सुजोग सामनावाला मनीष पाखे थी आज बापा माँ कथा बेसी बेसी मन पड़ पारे आज निजर पुराणा बंधु सहित भेटघाट हो पारे आज दूरजात्रा हो पारे एंजय डे अफ एंजयमेंट बोली आम कहीपर तेज विद्यार्थी मैंने विशेष भाव में पाठ प्रति ध्यान दिंतु समय उपयोग करूँ हेल्थ भल रहा कर्म भी भल रोजगार स्वरूप ओम संगश्वराय नमः ये मंत्र को जप करेंगे कुंभ राशि थ्री अफ सोर्स आसअप कप्स द एम्परर शुभंग आठ शुभ रंग कॉफी कलर मकर राशि कुंभ राशि व्यक्ति मैंने कथा हृदय को आघात दे पारे आउ कहार व्यवहार पर आप निजे जंत्रणा भोगी पारती किंतु से आउ कही जनक कहीं नुहे आपण जहाँ को बहुत भल पाती जहाँ को निजर सुखर कारण बोली भावती से मनीषटी ही आपण दुखर कारण हम बाकी समस्ते आपन को स्नेह श्रद्धा और आदर देवे आपन को बाणी टिके रुक्ष भाई लगे आज बाणी को सुंदर कर दिंतु समस्त प्रति समभावापन्न हूँ आउ कह राग आउ कौटी सुजातुनि तेज कथा है व्यवसाय क्षेत्र में आपत तो भल करेंगे विद्यार्थी मैंने आज दिन भारी भल कर जानवान सुख आज रही आज मित्रत्व आसर भितर आप जीवन कटिव विजय स्वाद चाखे जो कम आप हाथ दौरान ओम संगश्वराय नमः ही मंत्र को जप करेंगे मीन राशि नाइन अफ सोर्स द हैंगमैन नाइट अफ कप्स शुभंग तीन शुभ रंग हलदिया किसी काल नकारात्मक दिग को काढ़ी फोपाड़ी दे आज सकारात्मक दिगरे आप आगे जीवे निज इच्छा निज जीत को सब्यस्त करने को जा आज असाध्य साधन आपन करेंगे दूरजात्रा निहति हम निजर प्रिय मित्र प्रिय मनीष सहित आप दूरजात्रा करपारती आपण आज दिन बेस सुंदर भाव में सफलतार स्वाद चाखिबार दिन आर्थिक सुख निहति मिल आपण को कर्म जीवन भी बढ़िया रज सुख सौभाग्य समृद्धिपण भितर जीवन जीवार कौशल शिखेब पद पदवी प्राप्ति हम पति पत्नी भितर मधुरता आसीबो प्रतिटि परीक्षा रे आपण सफल भाव उन्नति पाइबे आज बंधुत्व प्राप्तिर दिनटिए मानसिक स्थिति बे सुदृढ़ रहिबो ओम बृहस्पतये नमः ए मंत्र को जप करंतु आज विशेष उपाय गोटे वृक्षर नाम आपंक कहिबी ओडिया रे जहाँ को गिल्ल कहते गिल्ल हिंदी ताको गुंजा फल कहते आपण ऑनलाइन रे श्वेता श्वेत गुंजा फल रक्त गुंजा फल आदि नारे ऑनलाइन रे द्रव्य मिली जाउछंते जदि आपण को गाँव रे बाड़ी रे कोठी भी आपण गुंजा फल बा गिल्ल गछर संधान पाउछंती तबे गिल्ल गछर चेरटी संग्रह कर दियंतु एहाकु कोनोसी पूर्णिमा दिन ही संग्रह आपण करिवे बास ताकु नै आसंतु लाल कपड़ा रे बांधिकी आपण माँ लक्ष्मी को पाखे रखी तार पूजा अर्चना करूँ एक दिन पूजा अर्चना पर गलत ताबिज कि डेउरिया धारण करूँ ताक मानसिक स्थिति को सुदृढ़ करने सहित आपण को ऋण बाधर मुक्ति करार सहायता हम
ଏବଂ ଏହା ଏକ ଚମତ୍କାରୀ ଦ୍ରବ୍ୟ ଯାହା ଆପଣଙ୍କୁ କୌଣସି ବି ବ୍ଲାକ୍ ମ୍ୟାଜିକ୍ରୁ ରକ୍ଷା କରିବ। ଯଦି ମିଳୁନି ତ ଅନଲାଇନ୍ରେ ଆପଣ ଗୁଞ୍ଜାଫଲ ବା ଗିଲକୁ ପାଇପାରିବେ। ତ ମିନିମମ୍ ଆପଣଙ୍କୁ ନେବାକୁ ପଡ଼ିବ 8ଟି ଗୁଞ୍ଜାଫଲ, 8ଟି ଗୋମତୀ ଚକ୍ର, 8ଟି ହଳଦିଆ କୋଉଡ଼ି। ଏ ସମସ୍ତ ଦ୍ରବ୍ୟକୁ ଅଲଗା ଅଲଗା ହଳଦିଆ ରଙ୍ଗର କପଡ଼ାରେ ବାନ୍ଧିବାର ଅଛି, କିନ୍ତୁ ଗୁଞ୍ଜାଫଲ ବା ଗିଲକୁ ଆପଣ ଲାଲ ରଙ୍ଗର କପଡ଼ାରେ ବାନ୍ଧିବାର ଅଛି। ଏ ତିନୋଟି ଯାକ ପୁଡ଼ିଆକୁ ଆପଣ ଗୋଟିଏ ଏକତ୍ର ଭାବରେ ଗୋଟେ ମାଟି ହାଣ୍ଡିରେ ରଖିବାର ଅଛି ଏବଂ ତାକୁ 90 ଦିନ ପର୍ଯ୍ୟନ୍ତ ପୂଜା କରିବାର ଅଛି। ତା ପାଖରେ ଆପଣ ଶ୍ରୀସୂକ୍ତର ପାଠ କରିକି ତାକୁ ଫୁଙ୍କିବାର ଅଛି। ଥରକୁ 5 ଥର ଶ୍ରୀସୂକ୍ତର ପାଠ କରିବେ ଏବଂ ତାକୁ ଗୋଟିଏ ଥର ଫୁଙ୍କିଦେବେ ଏବଂ ନିଜର ଇଚ୍ଛାକୁ ପ୍ରକଟିତ କରିବେ। ତାପରେ ସିମ୍ପଲି ତାକୁ ରଖନ୍ତୁ, ସେମିତି ପୂଜା କରନ୍ତୁ। ଆପଣଙ୍କର ଆର୍ଥିକ ଦିଗ ସମ୍ପର୍କିତ ସମ୍ପୂର୍ଣ୍ଣ ବାଧାକୁ ମୁକ୍ତ କରିବାର ସାହସ ଏ ଦ୍ରବ୍ୟଟି ରଖିଥାଏ। ଏଥିରେ ଆଜିର କାର୍ଯ୍ୟକ୍ରମ ସମୟ ହେଇଛି ସୋପ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।